ବୟସ 100 ଟପିଲାଣି ତଥାପି ନିଜର କର୍ତ୍ତବ୍ୟ ନାଗରିକ ହିସାବରେ ଯାହା ରହିଛି ମହାନ କର୍ତ୍ତବ୍ୟ ସେ କର୍ତ୍ତବ୍ୟ ପାଳନ କରିବା ପାଇଁ ଆଜି ଆସିଛନ୍ତି ଜଣେ 108 ବର୍ଷର ବୃଦ୍ଧା ଏବଂ ତାଙ୍କ ପୁଅ ତାଙ୍କୁ ନେଇ ଆସିଛନ୍ତି ଭୋଟ କେନ୍ଦ୍ରକୁ ଭୋଟ ଦେବା ପାଇଁ ଯଦିଓ ସିଏ କିଛି କଥା କହିପାରିବେନି କିନ୍ତୁ ତାଙ୍କ ପୁଅ ସହିତ ଆଲୋଚନା କରିବେ ଆପଣଙ୍କ ନାଁ କ'ଣ ବାଉରୀ ବେହେରା ଆପଣଙ୍କ ବୟସ କେତେ ବୟସ ମୋର 65 ହବ ଆପଣଙ୍କ ବୟସ 65 ଆପଣଙ୍କ ମାଆଙ୍କ ବୟସ 108 108 ବର୍ଷ ତ ଏ ବୟସରେ ବି ସେ ଭୋଟ ଦବ ଦଉଛି ସେ ଜାଣୁଛନ୍ତି 108 ବର୍ଷ ଭୋଟ ଦବାର ଅଛି ବୋଲି ନା ନା ସେ ସବୁ ତାଙ୍କୁ କେମିତି ଧରିକି ଆସିଲେ ହଁ ଧରିବେ ସେ ଅଟୋରେ ଧରିକି ଆସିଲେ ତାପରେ ଏଇଠି ସବୁ ସହଯୋଗ ହେଲେ ହଁ ସହଯୋଗ ତାଙ୍କର ଦେଖିବା ତାଙ୍କର କ'ଣ କାର୍ଡ ଅଛି ଦେଖିବା ତାଙ୍କର ଯାହା ରହିଛି ଯୋଉ ଭୋଟର କାର୍ଡ ଇଏ ଭୋଟ କାର୍ଡ ରହିଛି ତାଙ୍କର ଏବଂ ଦଣ୍ଡପାଣି ବେହେରା ଯିଏକି ତାଙ୍କ ସ୍ୱାମୀ ରହିଛନ୍ତି ଏବଂ ତାଙ୍କ ନାଁ କ'ଣ ରୁକୁଣା ବେହେରା ବୟସ 108 ବର୍ଷ ହେଲେ ବି ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ଗୋପାଳପୁର ସିନ୍ଧିଗାଁରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା।